ଦୁଇ ସରକାରଙ୍କୁ ଭୋଟ ଦେବୁ ନାହିଁ। ଧନୀଙ୍କ ପାଇଁକା ସରକାର ଅଛନ୍ତି, ଗରିବଙ୍କ ପାଇଁକା ନାହିଁ। ସରକାର ତ ଗୁଣ୍ଡା ରଖୁଛନ୍ତି, ପୋଲିସମାନଙ୍କୁ ଗୁଣ୍ଡା କରିକି ରଖୁଛନ୍ତି। ଘରୁ ଯାଇକି ବାହାର କରୁଛନ୍ତି ଖଣ୍ଡିଏ ବୋଲି ଘରକୁ। ତମେ ଏଗ୍ରିମେଣ୍ଟରେ ଆମେ ତମର ଦସ୍ତଖତ ନେଇଯାଉଛୁ, ଘର ନେଇଯିବୁ ବୋଲି। ଓଡ଼ିଶାବାସୀ ଦେଖନ୍ତୁ, ବ୍ୟାଙ୍କରୁ ଯଦି ଋଣଟିଏ ନେଉଛୁ, ଗରିବ ଲୋକମାନେ ଘର ଦ୍ୱାର ଭାଙ୍ଗୁଛନ୍ତି। କିନ୍ତୁ ଧନୀ ଲୋକମାନେ ଯେଉଁ ଲୋନ୍ ନେଉଛନ୍ତି, ତାଙ୍କୁ ମାଫ କରାଯାଉଛି। ଗରିବଙ୍କ ତଣ୍ଟି ଚିପୁଛନ୍ତି। ତେଣୁ ଏଥିପାଇଁକା ଆମେ ଦୁଇ ସରକାରଙ୍କୁ ଭୋଟ ଦେବୁ ନାହିଁ। ନିଲାମଟା ଉଠାନ୍ତୁ ଶୀଘ୍ର। ଧନୀ ଲୋକମାନଙ୍କ ପାଇଁ କାହିଁ ନିଲାମ ନାହିଁ? କାରଣ ତାଙ୍କ ପାଖରେ ପଇସା ଅଛି, ସେ କୋର୍ଟ କଚେରୀ ଯାଇକି ସବୁ ସମାଧାନ କରିଦେବେ। ଗରିବ ଲୋକ ପାଖରେ ନାହିଁ। ତେଣୁକି ଭୋଟ ଆମେ ଦେବୁ ନାହିଁ। ସରକାର ତ ଗୁଣ୍ଡା ରଖୁଛନ୍ତି, ପୋଲିସମାନଙ୍କୁ ଗୁଣ୍ଡା କରିକି ରଖୁଛନ୍ତି। ଘରୁ ଯାଇକି ବାହାର କରୁଛନ୍ତି ଖଣ୍ଡିଏ ବୋଲି ଘରକୁ। ଦବା ପୂର୍ବରୁ ଆଗୁଆ କହୁନାହାନ୍ତି, ଓଡ଼ିଆରେ ବଡ଼ ଅକ୍ଷର ଲେଖୁନାହାନ୍ତି, ତମେ ଏଗ୍ରିମେଣ୍ଟରେ ଆମେ ତମର ଦସ୍ତଖତ ନେଇଯାଉଛୁ, ଘର ନେଇଯିବୁ ବୋଲି। ଆମର ଏତେ ଟଙ୍କାର ସମ୍ପତ୍ତି କି 5 ଲକ୍ଷ, 10 ଲକ୍ଷ କାହିଁ ଦେଉଛନ୍ତି? ଆମର ସମ୍ପତ୍ତିର ମୂଲ୍ୟ ଯଦି କୋଟିଏ ଟଙ୍କା ହେଉଛି, କୋଟିଏ ଲକ୍ଷ ଲୋନ୍ ଦେବେ। ତେଣୁକରି ଆମେ ସରକାରଙ୍କୁ ଦେବୁ ନାହୁଁ। ଧନୀଙ୍କ ପାଇଁକା ସରକାର ଅଛନ୍ତି, ଗରିବଙ୍କ ପାଇଁକା ନାହିଁ। ଦୁଇ ସରକାରଙ୍କୁ ଭୋଟ ଦେବୁ ନାହିଁ।